ହାଏ ଫ୍ରେଣ୍ଡସ୍, ଯେତେବେଳେ ଚିକି ମନ ମାରି ରହିଥିବେ ଏହି ସମୟରେ ରାମ ଚିକିକୁ କୁହନ୍ତି ଯେ ଦେଖ ଚିକି, ଆଜି ହେଉଛି ଆମର କିଛି ରେଶମ, ତେଣୁକରି ତୁମ ଓଠରେ ହସ ରହିବା ନିହାତି ଦରକାର, କାରଣ ହସ ବିନା ସବୁକିଛି ଅଧୁରା। ଆଉ ଆମେ ଯେହେତୁ ଆକ୍ଟିଂ କରୁଛୁ, ମୋ ପରିବାର ଲୋକକୁ ନିହାତି ଜାଣିବା ଦରକାର ଯେ ଆମେ ଦୁହେଁ ଖୁସିରେ ଅଛୁ। ପ୍ଲିଜ୍ ତୁମ ଓଠରେ ଟିକିଏ ହସ ଆଣ। ଆଉ ଏକଥା ଶୁଣିଲା ପରେ ଚିକି କୁହନ୍ତି ଯେ ଏତେ ପରିବାର ଲୋକକୁ କଷ୍ଟ ଦେଲା ପରେ ମୋ ଓଠରେ ହସ ଆସୁନି। ତାପରେ ରାମ ଚିକିକୁ ବୁଝାଇ ଦିଅନ୍ତି ଆଉ କୁହନ୍ତି ଯେ ତୁମ ହାତ ମୋ ହାତରେ ଦିଅ, ଯେମିତିକି ଘର ଲୋକ ଲାଗିବ ଆମେ ଦୁହେଁ ବହୁତ ଖୁସି ଅଛୁ। କିନ୍ତୁ ରାମଙ୍କ ହାତରେ ହାତ ଦେବା ପାଇଁ ଚିକି ମନା କରିବେ। ତାପରେ ରାମ ବୁଝାଇବେ ଯେ ଦେଖ, ଯଦି ତୁମ ହାତ ମୋ ହାତକୁ ନ ଦେଇଛ ତାହେଲେ ପରିବାର ଲୋକକୁ ଏକଥାଟା ପରେ ମିଛ ଲାଗିବ, ଆଉ ସେମାନେ ଭାବିବେ ଯେ ଏମାନଙ୍କ ଭିତରେ ନିଶ୍ଚୟ କିଛି ଚାଲିଛି, ଯେଉଁଥିପାଇଁ କି ଏମାନଙ୍କ ଭିତରେ ଭଲ ପାଇବା ଦେଖାଯାଉନି। ଆଉ ଯଦି ତୁମ ହାତ ମୋ ହାତରେ ଦେଲ ତାହେଲେ ପରିବାର ଲୋକକୁ ଲାଗିବ ଯେ ଏ ଦୁହିଁଙ୍କ ଭିତରେ ବହୁତ ଭଲ ପାଇବା ଅଛି, କାରଣ ଯିଏ ଯାହାକୁ ଭଲ ପାଏ ତା ହାତ ଧରି ଚାଲିବାକୁ ସେ ବହୁତ ଭଲ ପାଏ। ଆଉ ଏକଥା ଶୁଣିଲା ପରେ ଚିକିକୁ ଟିକେ ଫିଲ୍ ହୁଏ। ତାପରେ ସେ ରାମଙ୍କ ହାତରେ ହାତ ଦେଇଦିଅନ୍ତି ଆଉ ସମସ୍ତଙ୍କ ସାମ୍ନାକୁ ରାମ ଚିକି ହାତ ଧରି ଆସନ୍ତି। ଆଉ ଏହା ଦେଖି ପରିବାର ଲୋକ ସମସ୍ତେ ଖୁସି ହେଇଯାଆନ୍ତି, କେବଳ ତାଙ୍କ ଜେଜେମାଙ୍କୁ ଛାଡ଼ି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜେଜେମା, ରାମଙ୍କ ଜେଜେମା ମାନେ କାମିନୀ ମ୍ୟାଡ଼ାମ, ଜମାରୁ ବି ଚିକିକୁ ପସନ୍ଦ କରନ୍ତିନି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଏ ରେଶମରେ କିଛି ନୂଆ କିଛି ଘଟିବ କି, ଯେଉଁଥିପାଇଁ କି ପୁଣି ଚିକିକୁ ଅପମାନ ହେବାକୁ ପଡ଼ିବ? ଯଦି ଏମିତି କିଛି ଭାବୁଥିବେ ତାହେଲେ ଏବେ ହିଁ ଆମ କରି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ତୋରି ପାଇଁ ତୋ ପାଇଁ ସିରିଏଲ୍ର ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଲେଖି ଜଣାଇବେ। ରହୁଛୁ, ନମସ୍କାର।